ନମସ୍କାର। କାଲି ଦିନଟି ନିଶ୍ଚିତ ଭାବରେ ଭଲ ଭାବରେ କଟିଥିବ ଆପଣମାନଙ୍କର ସମସ୍ତଙ୍କର। ଶୁଭ ସକାଳ। ଆଜି ସକାଳର ଖବରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସଙ୍ଗୀତ କେବଳ ଏକ ମନୋରଞ୍ଜନର ମାଧ୍ୟମ ନୁହେଁ, ବରଂ ଏହା ଏବେ ଚିକିତ୍ସାର ମାଧ୍ୟମ ଭାବରେ ବ୍ୟବହୃତ ହେଉଛି। ସଙ୍ଗୀତ ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଛି, ଏହା ଆଗାମୀ ପାଇଁ ଶୁଭ ସୂଚନା। ଏହି ମର୍ମରେ ବକ୍ତାମାନେ ମତ ଦେଇଛନ୍ତି ବଲାଙ୍ଗୀରର ଅଗ୍ରଣୀ ସଙ୍ଗୀତ ଅନୁଷ୍ଠାନ ସଙ୍ଗୀତ ମହାବିଦ୍ୟାଳୟ ସ୍ୱରଝଙ୍କାରର 25ତମ ବାର୍ଷିକ ଉତ୍ସବ ଅବସରରେ। ଗୁରୁଶ୍ରୀ ନିରଞ୍ଜନ ବେହେରାଙ୍କ ପରିଚାଳନାରେ, ବରିଷ୍ଠ କଳାକାର ଗୋଲାପ ବାଗଙ୍କ ମଞ୍ଚ ସଂଯୋଜନାରେ, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବଲାଙ୍ଗୀର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ, ସୂଚନା ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ଜୟଦେବ ପାଣିଗ୍ରାହୀ, ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଟାଉନ୍ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କବି ଲେଖକ ତରୁଣ କୁମାର ପରିଚ୍ଛା ଓ ସଙ୍ଗୀତ ସାଧକ ଧନେଶ୍ୱର ଦାସଙ୍କୁ ମାନପତ୍ର ଓ ପଢ଼ୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବଲାଙ୍ଗୀର ଟାଉନ୍ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ସଙ୍ଗୀତ ମହାବିଦ୍ୟାଳୟ ସ୍ୱରଝଙ୍କାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁଶ୍ରୀ ନିରଞ୍ଜନ ବେହେରା, ଗୁରୁଶ୍ରୀ ସର୍ବେଶ୍ୱର ସାହୁ, ଗୁରୁ ସୁଶ୍ରୀ ଜ୍ୟୋତିରେଖା ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାର 14 ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷା ତଥା ସମସ୍ତ ସମିତି ସଭ୍ୟମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ସଂଘ ଗଠିତ ହୋଇଛି। ସ୍ଥାନୀୟ ନଟରାଜ ପ୍ୟାଲେସ୍ଠାରେ ଅନୁଷ୍ଠିତ ଏକ ବୈଠକରେ ସଂଘର ସଭାପତି ଭାବରେ ଶ୍ରୀଯୁକ୍ତ ଗୋଲାପ ବାଗ ସମିତି ସଭ୍ୟ ସଦୈପାଲି ବଲାଙ୍ଗୀର ବ୍ଲକ ମନୋନୀତ ହୋଇଥିବା ବେଳେ ସମ୍ପାଦକ ଭାବରେ ଶ୍ରୀ ବ୍ରୋଲିଧର କୁମ୍ଭାର ବଙ୍ଗମୁଣ୍ଡା ବ୍ଲକ, ଉପସଭାପତି ଭାବରେ ଜ୍ୟୋତ୍ସ୍ନାମୟୀ ନାଗ ଲୁସିଙ୍ଗା ବ୍ଲକ ଓ ସହସମ୍ପାଦକ ଭାବରେ କମଲ ରଣା ଟିଟଲାଗଡ଼ ବ୍ଲକ ମନୋନୀତ ହୋଇଛନ୍ତି। ଏଥିସହ ସମସ୍ତ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଏକ୍ସ ଅଫିସିଓ ସଦସ୍ୟ ଭାବରେ କମିଟିର ସଦସ୍ୟ ରହିବେ। ପ୍ରତ୍ୟେକ ବ୍ଲକର ଜଣେ ଜଣେ ବ୍ଲକ ପ୍ରତିନିଧି ମଧ୍ୟ ଚୟନ କରାଯାଇଥିଲା। ଏଥିରେ ପୁଇଁତଲା ବ୍ଲକରୁ ସତ୍ୟାନନ୍ଦ ରାଉତ, ଦେଓଗାଁ ବ୍ଲକରୁ ସୀତାଂଶୁ ମିଶ୍ର, ଖପରାଖୋଲ ବ୍ଲକରୁ ରାଜକିଶୋର ମେହେର, ଲୋଇସିଙ୍ଗା ବ୍ଲକରୁ ବୀରେନ୍ଦ୍ର ସାହୁ, ବଲାଙ୍ଗୀର ବ୍ଲକରୁ ପାଲେଶ୍ୱର ଭୋଇ, ମୁରିବାହାଲ ବ୍ଲକରୁ ସନ୍ୟାସୀ ପୁଟିଲ, ଆଗଲପୁର ବ୍ଲକରୁ ନରେଶ ସାହୁ, ବେଲପଡ଼ା ବ୍ଲକରୁ ପ୍ରଦୀପ ଠାକୁର, ବଙ୍ଗମୁଣ୍ଡା ବ୍ଲକରୁ ଦ୍ରୋଣାସନ ବେହେରା, ପାଟନାଗଡ଼ ବ୍ଲକରୁ ପ୍ରମୋଦ କୁମାର ସାହୁ, ଟିଟଲାଗଡ଼ରୁ ସୀମାଞ୍ଚଳ ଭେରୁଙ୍କୁ ସଦସ୍ୟ ଭାବରେ ମନୋନୀତ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷ ଭାବରେ ପୁଇନ୍ତଳା ବ୍ଲକ ଅଧ୍ୟକ୍ଷ ସୁରୁଜ ପ୍ରଧାନ, ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖୁମାରୀ, ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ଲୋଇସିଙ୍ଗା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ବେଲପଡ଼ା ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମ୍ଭାର, ଖପରାଖୋଲ ବ୍ଲକ ଅଧ୍ୟକ୍ଷ ସୁଖିରାମ ସାଣ୍ଡ, ପୁଇନ୍ତଲାର ନୀଳିମା ଉମାତ ଉପସ୍ଥିତ ରହି ସଭା ଓ ସଂଘର ଆବଶ୍ୟକତା ଉପରେ ମତ ବ୍ୟକ୍ତ କରିଥିଲେ। କେମିତି ଲାଗୁଛି ଆପଣମାନଙ୍କୁ ଆଞ୍ଚଳିକ ସମ୍ବାଦର ସକାଳର ଖବର? ଭଲ ଲାଗୁଥିବ ନିଶ୍ଚିତ ଭାବରେ। ଯେମିତି ଲାଗୁ,
कमेंट बॉक्स रे निश्चय लिखिबे। ता सहित जदि प्रथम करि देखुचंती हमर चैनल ताहले लाइक सब्सक्राइब एवं कमेंट करिबे, लाल रंगर सब्सक्राइब बटन को टिपी तापरे बेल आइकन को क्लिक करिबे। बस एथर सकल खबर आपण मानको पाखरे पहुंची जीवो नोटिफिकेशन बॉक्स माध्यम रे।